ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ଆଜିର ଭୌତିକ ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆମର ପରୀକ୍ଷା ଉପଯୋଗୀ ଭୌତିକ ବିଜ୍ଞାନ ପ୍ରଶ୍ନ ସମ୍ବନ୍ଧରେ କିଛି ଆମେ ଆଲୋଚନା କରିବା। ଆମର ଆଜି ବର୍ତ୍ତମାନ ଆମେ ଦେଖିବା ଗୋଟିଏ ପଦରେ ଉତ୍ତର ଲେଖ। ସେଥିରେ ଆମର ପ୍ରଥମ ପ୍ରଶ୍ନ ଅଛି କ'ଣ ନା, ତରଳ ଚାହାର କିପରି ବଳକା ଚାହାପତିକୁ ଆମେ ପାଇପାରିବା? ତ ଆମର ଏଟା ପରିସ୍ରବଣ ପଦ୍ଧତିରେ ଆମେ ତାକୁ ପାଇପାରିବା। ସାଧାରଣ ତାପମାତ୍ରାରେ କେତୋଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି? 11ଟି ମୌଳିକ। ସଂଘାତର ଏସ୍ଆଇ ଏକକ dash newton. S is equal to dash UT plus half AT square. ସମ୍ବେଗର SI ଏକକ ହେଲା କ'ଣ ପଚାରିଛି? KG into metre into second inverse. ତାପରେ ମୁକ୍ତ ପତନ କ୍ଷେତ୍ରରେ ବସ୍ତୁର ତ୍ୱରଣ କେତେ? 9.8 ମିଟର ପର ସେକେଣ୍ଡ ସ୍କୋୟାର। ଏହା ବାଦ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ବର୍ତ୍ତମାନ ଆମେ ଯିବା। କେଉଁ ପଦ୍ଧତିରେ କଲେଡ୍ କଣିକା ଗୁଡ଼ିକୁ ଦ୍ରବଣରୁ ଅଲଗା କରାଯାଏ? ସିଏ ହେଲା ଆମର କେନ୍ଦ୍ରା ପ୍ରସାରଣ ପଦ୍ଧତି। କଲଏଡ୍ ମଧ୍ୟରେ ଆଲୋକର ଗତିପଥ ଦେଖାଯିବାକୁ କେଉଁ ପ୍ରଭାବ କୁହାଯାଏ? ଟିଣ୍ଡାଲ ପ୍ରଭାବ। ଦୁଇଟି ପାଖାପାଖି ସ୍ଫୁଟନାଙ୍କ ବିଶିଷ୍ଟ ତରଳ ପଦାର୍ଥ ମିଶି କରିଥିଲେ କେଉଁ ପଦ୍ଧତିରେ ଉପାଦାନ ଗୁଡ଼ିକ ପୃଥକ କରିହେବ? ପାତନ ପଦ୍ଧତି। କେଉଁମାନେ ଧାତୁ ଓ ଅଧାତୁ ଗୁଡ଼ିକର ଗୁଣମାନଙ୍କର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରନ୍ତି? ଉପଧାତୁ ଗୁଡ଼ିକ। ଦ୍ରବଣର ପ୍ରତି ଏକକ ଆୟତନରେ ରହିଥିବା ଦ୍ରବର ପରିମାଣକୁ କ'ଣ କୁହାଯାଏ? ଦ୍ରବଣର ଗାଢ଼ତା। ତେଲ ଓ ଜଳର ମିଶ୍ରଣରୁ ତେଲ ପାଇବା ପାଇଁ କେଉଁ ଉପକରଣଟି ନିଶ୍ଚିତ ଆବଶ୍ୟକ? ସିଏ ହେଲା ଆମର ପୃଥକକାରୀ ଫନେଲ। ବିସ୍ଥାପନ ଏକ କେଉଁ ପ୍ରକାର ରାଶି? ସିଏ ଏକ ସଦିଶ ରାଶି। ଗୋଟିଏ ଘଣ୍ଟାର ସେକେଣ୍ଡ କଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ ହେବ? 1 ମିନିଟ୍ ପରେ ବା 1 ମିନିଟ୍ ପରେ। ସିଲେଇ ମେସିନରେ ସିଲେଇ କଲାବେଳେ ଛୁଞ୍ଚିର ଗତି କେଉଁ ପ୍ରକାରର ହୋଇଥାଏ? ଉତ୍ତରଟି ହେଲା କମ୍ପନ ଗତି। ପରିବେଗ ସମୟ ଆଲେଖ ଓ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରଫଳ କ'ଣ ସୂଚାଇବ? ଆମର ବିସ୍ଥାପନ ସୂଚାଇବ। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମକୁ ଆମର ଏଇ ଯେଉଁ ନିୟମରୁ ଆମେ କ'ଣ ଜାଣିପାରନ୍ତି? ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ ଆମେ ବଳର ପରିମାଣ ଓ ଦିଗ ଜାଣିପାରନ୍ତି। ସ୍ପ୍ରିଙ୍ଗ ତରାଜୁରେ ବସ୍ତୁର କ'ଣ ମାପ କରାଯାଏ? ଓଜନ ମାପ କରାଯାଏ। ଆମର 1 KG into 1 metre into 1 second to the power minus 2 is equal to dash 1 newton. ପୃଥିବୀର କେନ୍ଦ୍ରରେ ଏକ ବସ୍ତୁର ଓଜନ କେତେ? 0। ପୃଥିବୀ ପୃଷ୍ଠରେ କେଉଁଠାରେ ଜିର ମାନ ସର୍ବାଧିକ? ମେରୁଠାରେ। କୌଣସି ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ ଯଦି 12 ନ୍ୟୁଟନ, ତାହେଲେ ଚନ୍ଦ୍ରପୃଷ୍ଠରେ ଏହାର ଓଜନ କେତେ ହେବ? 2 ନ୍ୟୁଟନ। ଭୂପୃଷ୍ଠରୁ ତଳକୁ ତଳକୁ ଗଲେ ଜିର ମାନରେ କେଉଁ ପ୍ରକାର ପରିବର୍ତ୍ତନ ଘଟେ? ଜିର ମାନଟି ବୃଦ୍ଧି ପାଏ। କୌଣସି ବସ୍ତୁ ବୃତ୍ତାକାର ପଥରେ ଘୁରିବା ପାଇଁ କେଉଁ ବଳ ଆବଶ୍ୟକ? କେନ୍ଦ୍ରାଭିସାରୀ ବଳ ଆବଶ୍ୟକ। ଏକ ସରଳ ରେଖା ଯାହାକି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ ବା ସ୍ପର୍ଶ କରେ, ତାକୁ କ'ଣ କୁହାଯାଏ? ସ୍ପର୍ଶକ। ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁତ୍ୱ ମଧ୍ୟରେ ଥିବା ଆକର୍ଷଣକୁ ଡ୍ୟାସ୍ କୁହାଯାଏ ବା ସେ ଆକର୍ଷଣ ବଳକୁ କ'ଣ କୁହାଯାଏ? ସିଏ ହେଲା ଆମର ମହାକର୍ଷଣ ବଳ। ବର୍ତ୍ତମାନ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ ପ୍ରଶ୍ନକୁ ଯିବା। ଆମର ବର୍ତ୍ତମାନ ଆମେ ଦେଖୁଛନ୍ତି ଆମର ଗୋଟିଏ ବାକ୍ୟରେ ଉତ୍ତର ଦିଆର ପ୍ରଶ୍ନ ହେଲା କେନ୍ଦ୍ରାଭିସାରୀ ବଳ କ'ଣ? ତ କେନ୍ଦ୍ରାଭିସାରୀ ବଳ ଆମର କ'ଣ ସେ ବିଷୟରେ ଆମେ ଦେଖିବା। ଯେଉଁ ବଳ ତ୍ୱରଣ ଉତ୍ପନ୍ନ କରିବା ସହିତ ବସ୍ତୁର ବୃତ୍ତାକାର ପଥରେ ଗତିଶୀଳ ଅବସ୍ଥାରେ ରଖେ ଏବଂ କେନ୍ଦ୍ର ଆଡ଼କୁ ଗତିଶୀଳ ହୁଏ। ଜାଣିପାରିଲେ କ'ଣ ନା, ଯେଉଁ ବଳ ତ୍ୱରଣ ଉତ୍ପନ୍ନ କରିବା ସହିତ ବସ୍ତୁର ବୃତ୍ତାକାର ପଥରେ ଗତିଶୀଳ ଅବସ୍ଥାରେ ରହେ ଏବଂ କେନ୍ଦ୍ର ଆଡ଼କୁ ଗତିଶୀଳ ହୁଏ। ବସ୍ତୁକୁ ବୃତ୍ତାକାର ପଥରେ ଗତିଶୀଳ ରଖେ, ତା ସହିତ ତାର ଗତିର ଦିଗଟା କେନ୍ଦ୍ର ଆଡ଼କୁ ରୁହେ, ତାକୁ କୁହାଯାଏ କେନ୍ଦ୍ରାଭିସାରୀ ବଳ। ତାପରେ ପ୍ରଶ୍ନ ହେଲା ଆମର ସଂଘାତ କ'ଣ? ବସ୍ତୁର ପୃଷ୍ଠ ଉପରେ ଲମ୍ବ ଭାବରେ ଯେଉଁ ବଳଟି ପ୍ରଯୁକ୍ତ ହୁଏ, ଏଇଟା ପୃଷ୍ଠ ଲମ୍ବ ଭାବରେ ଯେଉଁ ବଳ ପ୍ରଯୁକ୍ତ ହୁଏ ସିଏ ହେଲା ଆମର ସଂଘାତ। ତାପରେ ପ୍ରଶ୍ନ ହେଲା ନ୍ୟୁଟନଙ୍କ ମହାକର୍ଷଣ ନିୟମ କ'ଣ? ଆମର ବିଶ୍ୱର କୌଣସି ଦୁଇଟି ବସ୍ତୁ ମଧ୍ୟରେ ମହାକର୍ଷଣ ବଳର ପରିମାଣ ବସ୍ତୁଦ୍ୱୟର ଗୁଣଫଳ ସହ ସମାନୁପାତୀ ଏବଂ ସେମାନଙ୍କ ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। ଇଏ ହେଲା ଆମର ନ୍ୟୁଟନଙ୍କ ମହାକର୍ଷଣ ନିୟମ। ତାପରେ ଆମର ପ୍ରଶ୍ନ ଅଛି ସମ୍ବେଗ କ'ଣ? ଗୋଟିଏ ବସ୍ତୁର ପରିବେଗ ଓ ବସ୍ତୁତ୍ୱର ଗୁଣଫଳକୁ ସମ୍ବେଗ କୁହାଯାଏ। ଠିକ୍ ଅଛି, ବର୍ତ୍ତମାନ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଯିବା। ମାଧ୍ୟାକର୍ଷଣ ଜନିତ ତ୍ୱରଣ କାହାକୁ କୁହାଯାଏ? ଆମର ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ମୁକ୍ତ ପତନଶୀଳ ବସ୍ତୁଠାରେ ଯେଉଁ ସମତ୍ୱରଣ ଦେଖାଯାଏ, ତାହାକୁ କୁହାଯାଏ ଆମର ମାଧ୍ୟାକର୍ଷଣ ଜନିତ ତ୍ୱରଣ। କେନ୍ଦ୍ରାଭିସାରୀ ବଳ ଶୂନ ହେଲେ ବସ୍ତୁର ଗତିରେ କ'ଣ ପରିବର୍ତ୍ତନ ଦେଖାଦେବ? କେନ୍ଦ୍ରାଭିସାରୀ ବଳ ଯଦି ଶୂନ ହେବ, ତାହେଲେ ବସ୍ତୁ ବୃତ୍ତାକାର ପଥରେ ନ ଘୂରି ପଥରୁ ବିଚ୍ୟୁତ ହୋଇ ବୃତ୍ତ ପ୍ରତି ସ୍ପର୍ଶକ ଦିଗରେ ଏକ ସରଳରେଖାରେ ବୃତ୍ତଠାରୁ ବିଚ୍ଛିନ୍ନ ହୋଇ ଗତି କରିବ। ମାନେ ଏଇଭଳି ଏଇଭଳି ବୁଲୁଥିବା ଅବସ୍ଥାରେ ଯଦି ତାର କେନ୍ଦ୍ରାଭିସାରୀ ବଳଟି ଶୂନ ହୋଇଯାଏ, ତାହେଲେ ସେ ସିଧାସଳଖ ଦୂରକୁ, ବୃତ୍ତଠାରୁ ଦୂରକୁ ବିଚ୍ଛିନ୍ନ ହୋଇଯିବ। ତାପରେ, 1 ନ୍ୟୁଟନ ବଳ କହିଲେ କ'ଣ ବୁଝ? ଯେଉଁ ପରିମାଣର ବଳ 1 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରେ, ତାହାକୁ କୁହାଯାଏ 1 ନ୍ୟୁଟନ ବଳ। ବନ୍ଧୁକରୁ ଗୁଳି ଫୁଟାଇବା ବେଳେ କ୍ରିୟା ପ୍ରତିକ୍ରିୟା ଚିହ୍ନାଅ। ବନ୍ଧୁକ ଗୁଳି ଉପରେ ପ୍ରୟୋଗ କରୁଥିବା ବଳ କ୍ରିୟା, ଆଉ ବନ୍ଧୁକ ଉପରେ ପ୍ରୟୋଗ ହେଉଥିବା ଠେଲା ବଳ ହେଉଛି ପ୍ରତିକ୍ରିୟା, ଯେଉଁ ଠେଲା ବଳ ଫଳରେ ବନ୍ଧୁକରୁ ଗୁଳି ଫୁଟିବା ବେଳେ ବନ୍ଧୁକଟି ପଛକୁ ଆମର ଘୁଞ୍ଚିଯାଏ ବା ଠେଲି ହେଇଯାଏ। ତାପରେ ଆମର ସମ୍ବେଗ ସଂରକ୍ଷଣ ନିୟମଟି କ'ଣ? ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ସେହି ବସ୍ତୁ ସମୂହର ମୋଟ ସମ୍ବେଗ ଅପରିବର୍ତ୍ତିତ ରୁହେ। ଯେପର୍ଯ୍ୟନ୍ତ ବାହ୍ୟ ବଳ ପ୍ରଯୁକ୍ତ ନ ହେବ, ସେ ପର୍ଯ୍ୟନ୍ତ ସମ୍ବେଗ ଅପରିବର୍ତ୍ତିତ ରହିବ। ନିୟମ ଗୁଡ଼ିକରେ କୌଣସି ଶବ୍ଦ ଆମେ ବଦଳେଇବା ନାହିଁ। ଯେଉଁ ଶବ୍ଦ ଆମର ବହିରେ ଥିବ, ସେଇ ଶବ୍ଦ ହିଁ ଲେଖିବା। ଗୋଟିଏ ଗଡ଼ୁଥିବା ବଲ୍ କିଛି ସମୟ ପରେ ରହିଯାଏ କାହିଁକି? ଆମର ପ୍ରତିରୋଧୀ ଘର୍ଷଣ ବଳ ଯୋଗୁଁ ବଲ୍ଟି କିଛି ସମୟ ପରେ ରହିଯାଏ। ଆମର ପୃଷ୍ଠଟି ପ୍ରତିରୋଧୀ ଘର୍ଷଣ ବଳ ସୃଷ୍ଟି କରେ। ଠିକ୍ ଅଛି, ବର୍ତ୍ତମାନ ଆମେ ଅନ୍ୟ ପ୍ରଶ୍ନକୁ ଯିବା। ଅଦିଶ ରାଶି କାହାକୁ କୁହାଯାଏ? ଯେଉଁ ଭୌତିକ ରାଶି କେବଳ ପରିମାଣ ଦ୍ୱାରା ପ୍ରକାଶିତ ହୁଏ, ତାହାର ନିର୍ଦ୍ଦିଷ୍ଟ ଦିଗ ନଥାଏ ବା ଦିଗ ଦ୍ୱାରା ପ୍ରକାଶିତ ହୁଏ ନାହିଁ, ତାହାକୁ ଅଦିଶ ରାଶି କୁହାଯାଏ। ଆଉ ଦିଗ ଦ୍ୱାରା ପ୍ରକାଶିତ ହେଲେ, ଉଭୟ ପରିମାଣ ଓ ଦିଗ ରହିଲେ ତାହାକୁ ସଦିଶ ରାଶି କୁହାଯାଏ। କେଉଁ ପରିସ୍ଥିତିରେ ହାରାହାରି ପରିବେଗର ପରିମାଣ ହାରାହାରି ବେଗ ସହ ସମାନ ହେବ? ବୁଝିପାରୁଛନ୍ତି ପ୍ରଶ୍ନ? ବସ୍ତୁଟି ଏକ ସରଳ ରେଖାରେ ଏବଂ ସମ ପରିବେଗରେ ଯଦି ଗତି କରୁଥାଏ, ଏହାର ହାରାହାରି ପରିବେଗର ପରିମାଣ ହାରାହାରି ବେଗ ସହ ସମାନ ହେବ। ବିଯୁକ୍ତ ତ୍ୱରଣ କହିଲେ କ'ଣ ବୁଝ? ଦିଗର ପରିବର୍ତ୍ତନ ନ ଘଟି ଗୋଟିଏ ବସ୍ତୁର ପରିବେଗ ଯଦି ହ୍ରାସ ପାଏ, ତାହାକୁ ବିଯୁକ୍ତ ତ୍ୱରଣ ବା ମନ୍ଦନ କୁହାଯାଏ। ମାନେ କ'ଣ? ଦିଗର ପରିବର୍ତ୍ତନ ନ ଘଟି ବସ୍ତୁର ପରିବେଗ ହ୍ରାସ ପାଇବ, ତାହେଲେ ତାକୁ କୁହାଯାଏ ବିଯୁକ୍ତ ତ୍ୱରଣ। ଦ୍ୱିତୀୟ ଗତି ସମୀକରଣ କାହା ମଧ୍ୟରେ ସମ୍ପର୍କ ପ୍ରକାଶ କରୁଛି? ଆମର ଦ୍ୱିତୀୟ ଗତି ସମୀକରଣଟି ସରଳ ରେଖାରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା, ପ୍ରାରମ୍ଭିକ ପରିବେଗ you, ତ୍ୱରଣ ଏ ଏବଂ ସମୟ ମଧ୍ୟରେ ଆମର ସମ୍ପର୍କ ପ୍ରକାଶ କରୁଛି। ଆପେକ୍ଷିକ ଗତି କ'ଣ? ଦୁଇଟି ବସ୍ତୁ ମଧ୍ୟରେ ଦୂରତା ବୃଦ୍ଧି ପାଇଲେ କିମ୍ବା ହ୍ରାସ ପାଇଲେ ସେମାନଙ୍କର ଗତିକୁ ଆପେକ୍ଷିକ ଗତି କୁହାଯାଏ। ଦ୍ରବଣ କାହାକୁ କୁହାଯାଏ? ଦୁଇ ବା ତତୋଧିକ ବସ୍ତୁର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଟାଇଣ୍ଡାଲ ପ୍ରଭାବ ବା ଟିଣ୍ଡାଲ ପ୍ରଭାବ କ'ଣ? କଲଏଡୀୟ କଣିକା ଗୁଡ଼ିକର କ୍ଷୁଦ୍ର ଆକାର ଯୋଗୁଁ ତାହା ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରାଇଥାଏ। ଆଲୋକ ରଶ୍ମିର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ ଟିଣ୍ଡାଲ ପ୍ରଭାବ କୁହାଯାଏ। ଆମର ଜଙ୍ଗଲ ମଧ୍ୟରେ ଯେଉଁ ସୂର୍ଯ୍ୟଙ୍କ ରଶ୍ମିର ଆମକୁ ସରଳ ରେଖାରେ ସୂର୍ଯ୍ୟଙ୍କ ରଶ୍ମି ଦେଖାଯାଏ ବିତାନ ମଧ୍ୟରେ, ସିଏ ମଧ୍ୟ ଟିଣ୍ଡାଲ ପ୍ରଭାବର ଏକ ଉଦାହରଣ। କ୍ରୋମାଟୋଗ୍ରାଫି କାହାକୁ କୁହାଯାଏ? ଯେଉଁ ପ୍ରଣାଳୀକୁ ବ୍ୟବହାର କରି ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇ ରହିଥିବା ଏକାଧିକ ଦ୍ରବମାନଙ୍କୁ ପୃଥକ କରାଯାଏ, ତାହାକୁ କ୍ରୋମାଟୋଗ୍ରାଫି କୁହାଯାଏ। ଆଉ କ୍ରୋମାଟୋଗ୍ରାଫି ଦ୍ୱାରା ଆମର ରଙ୍ଗକୁ ମଧ୍ୟ ଅଲଗା କରାଯାଏ। ବିକ୍ଷେପଣ ମାଧ୍ୟମ କାହାକୁ କୁହାଯାଏ? କଲଏଡ ଆକାରରେ ଥିବା ଦ୍ରବ ସଦୃଶ ଉପାଦାନ ବା ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ଭାସି ବୁଲୁଥିବା ମାଧ୍ୟମକୁ ଆମର ବିକ୍ଷେପଣ ମାଧ୍ୟମ କୁହାଯାଏ। ଦ୍ରବ କାହାକୁ କୁହାଯାଏ? ଯେଉଁ ଉପାଦାନଟି ଦ୍ରବଣ ମଧ୍ୟରେ କମ୍ ପରିମାଣରେ ଥାଏ ଏବଂ ଦ୍ରାବକ ମଧ୍ୟରେ ଦ୍ରବୀଭୂତ ହୋଇଥାଏ, ସିଏ ହେଲା ଦ୍ରବ। ଏତିକି ବୁଝିପାରିଲେ? ଏଇଭଳି ଭାବରେ ଆମର 1 ନମ୍ବରିଆ ପ୍ରଶ୍ନ ମାନେ ଶୂନ୍ୟସ୍ଥାନ ପୂରଣ କରାସିବ, ତା ସହିତ ଆମର ଗୋଟିଏ ବାକ୍ୟରେ ଉତ୍ତର ଦିଅ ଆସିବ। ଏଇଭଳି ଭାବରେ ଆମେ ପରୀକ୍ଷାରେ ଆମେ ପ୍ରସ୍ତୁତ ହେବା ପରୀକ୍ଷା ପାଇଁ।